ମୁଁ ଗରିବ ହେଇପାରେ କିନ୍ତୁ ଦିନେ ବଡ଼ ବିଲ୍ଡିଂ ନିଶ୍ଚୟ ବନେବି। ମୁଁ ଦିନ ରାତି ପରିଶ୍ରମ କରୁଛି, ଦିନେ ମୋର ନିଜର ବିଲ୍ଡିଂ ହବା। ତୁ କେବେ ବଡ଼ ଲୋକ ହେଇପାରିବୁନି। ତୁ ନିଜର ଘର ବି ବନେଇ ପାରିବୁନି, ବିଲ୍ଡିଂ ଟା ଦୂରର କଥା। ଯଦି ଅନ୍ୟମାନେ କରିପାରୁଛନ୍ତି ମୁଁ କଣ ପାଇଁ କରିପାରିବିନି? ମୁଁ ବି କରିପାରିବି। ନିଜର ଖର୍ଚ୍ଚ କାମ କରି ପଇସା ଜମା କରିବାକୁ ଲାଗିଲା। ଆଜି କାସ୍ତା ଅଛି କିନ୍ତୁ କାଲି ମୋର ଦିନ ଆସିବ। ଏହି ଜାଗା ଏବେ ତୋରା ହେଲା, ଏହା ମୋର ସ୍ୱପ୍ନର ପ୍ରଥମ ପଦ। ତୁମେ ତ କମାଲ କରିଦେଲା ହଲ୍କ ଭାଇ। ପରିଶ୍ରମ କେବେ ବେକାର ଯାଏ ନାହିଁ। ऐसे हल्क आज से बड़ा मनीषा ही गला। ସ୍ୱପ୍ନ ଦେଖ ବନ୍ଦ କର ନା, ଦିନ ବଦଳିବାକୁ ଡେରି ଲାଗେ କିନ୍ତୁ ବଦଳେ ଥିଲା ହଲ୍କ, କିନ୍ତୁ ତାର ହିମ୍ମତ ତାକୁ ସଫଳତାର ଶିଖରକୁ ନେଇଗଲା। ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି।